ଆପଣମାନେ ତ ପୋଇଶାଗର ବିଭିନ୍ନ ପ୍ରକାର ଆଇଟମ୍ ବନେଇ ଖାଇଥିବେ। ଆଜି ଆସନ୍ତୁ ବନେଇବା ପୋଇଶାଗର ଗୋଟେ ନୂଆ ଆଇଟମ୍, ପୋଇଶାଗ ମୁଗ ତରକାରୀ, ଯାହାକୁ ଆପଣ ଥରେ ଖାଇଲେ ବାରମ୍ବାର ଖାଇବାକୁ ଇଚ୍ଛା କରିବେ। ଆକୁ ଥରେ ଖାଇଲେ ଆପଣ ପାଳଙ୍ଗ ଶାଗ ଖାଇବା ମଧ୍ୟ ଭୁଲିଯିବେ। ନମସ୍କାର, ରୁଜୁଡ଼ିଆ କିଚେନକୁ ଆପଣମାନଙ୍କୁ ସ୍ୱାଗତ। ଭିଡ଼ିଓଟିକୁ ଫୁଲ୍ କରିବା ପାଇଁ ଆପଣମାନଙ୍କୁ ମୋ ତରଫରୁ ଅନୁରୋଧ ରହିଲା। ପୋଇଶାଗ ମୁଗ ବନେଇବା ପାଇଁ ଏଠି ମୁଁ ନେଇଛି ହାଫ୍ କପ୍ ମୁଗ ଡାଲି। ଆମେ କ'ଣ କରିବା ନା ପ୍ରଥମେ ମୁଗ ଡାଲିକି ଭାଜି ନେବା। ଗ୍ୟାସ୍କୁ ମିଡ଼ିୟମ୍ ଲୋ ଫ୍ଲେମ୍ରେ ରଖିକି ମୁଗ ଡାଲିର କଲର୍ ଟିକେ ହାଲକା ଚେଞ୍ଜ ହେଲା ପର୍ଯ୍ୟନ୍ତ ଆକୁ ଭାଜିବା। ମାନେ ବେଶୀ ଭାଜିବେନି, ହାଲକା ଟିକେ ଚେଞ୍ଜ ହେଲା ପର୍ଯ୍ୟନ୍ତ ଆକୁ ଭାଜିବା, ଯେମିତି ତା'ର କଞ୍ଚାପଣଟା ପଳେଇବ। ଆଉ ଆପଣ ମୁଗ ଡାଲିର କ୍ୱାଣ୍ଟିଟି ଆପଣଙ୍କ ହିସାବରେ କମ୍ ବେଶୀ କରିପାରିବେ। ଏବେ କ'ଣ କରିବା ନା ଗୋଟେ ପ୍ଲେଟ୍କୁ ଆକୁ କାଢ଼ି ନେବା। କାଢ଼ି ସାରିଲା ପରେ ମୁଗ ଡାଲିକି କ'ଣ କରିବା ନା 2 କପ୍ ପାଣି ଦେଇକି ଆକୁ ଆମେ ବତୁରେଇ ଦେବା। ଆକୁ ଆମେ ରଖିଦେବା ସାଇଡ଼୍ରେ। ଏଠି ଦେଖନ୍ତୁ ମୁଁ ନେଇଛି 8ରୁ 10 କୋଲା ରସୁଣ ଚୋପା ଛଡ଼େଇକି ନେଇଛି। 3ଟି କଞ୍ଚା ଲଙ୍କା, ଲଙ୍କାର କ୍ୱାଣ୍ଟିଟି ଆପଣଙ୍କ ହିସାବରେ ଆପଣ କମ୍ ବେଶୀ କରିପାରିବେ। ଏଠି ମୁଁ ନେଇଛି 4ରୁ 5 ଇଞ୍ଚ ଅଦା। ଆକୁ ଆମେ କ'ଣ କରିବା ନା ଆକୁ ଆମେ ଛେଚି ନେବା, ମାନେ ଦରଦର ଖଣ୍ଡ ଟିକେ ରଖିବେ, ପୁରା ମାନେ ପ୍ଲେନ୍ କରିକି ଛେଚିବେନି। ଏବେ କ'ଣ କରିବା ନା ଏଠି ନେବା ଗୋଟେ ଫ୍ରାଏ ପ୍ୟାନ୍, ଏଥିରେ ନେବା 3ରୁ 4 ଚାମଚ ସୋରିଷ ତେଲ। ତେଲକୁ ଟିକେ ଗରମ ହେବାକୁ ଦେବା। ତେଲଟା ଆମର ଭଲସେ ଗରମ ହେଲା ପରେ ଏବେ ଆମେ ଏଥିରେ ନେବା ହାଫ୍ ଚାମଚ ଜିରା। ଆଉ ଆପଣ ଚାହିଁଲେ ଆ ବଦଳରେ ପଞ୍ଚଫୁଟଣ ମଧ୍ୟ ନେଇପାରିବେ। ଏବେ କ'ଣ କରିବା ନା ଆକୁ ଟିକେ ଫୁଟିବାକୁ ଦେବା। ଏ ଫୁଟିଲା ପରେ ଏଠି ଆମେ ନେବା ଗୋଟେ କଟା ହେଇଥିବା ବଡ଼ ସାଇଜ୍ ପିଆଜ, ଛୋଟ ଛୋଟ ପିସ୍ରେ ମୁଁ କାଟିକି ନେଇଛି। ଆଉ ମିଡ଼ିୟମ୍ ଲୋ ଫ୍ଲେମ୍ରେ ରଖିକି ପିଆଜକୁ ଆମେ କ'ଣ କରିବା ନା ଭାଜି ନେବା। ଟିକେ ଲାଖୁ ପିଆଜରେ ଆପଣ ଲୁଣ ଆଡ଼୍ କରିଦେବେ। ଯଦି କମ୍ ତେଲରେ ଆପଣ ବନାଉଥିବେ ପିଆଜଟା ମାନେ ସାଙ୍ଗେ ସାଙ୍ଗେ ସଫ୍ଟ କରିଦେବ। ତା ସହିତ ଆଉ ପିଆଜ ଭାଜିଲା ବେଳେ ପିଆଜଟା ଯଦି ତଳେ ଲାଗିଯାଏ ଆଉ ଲାଗିବନି। ଆକୁ ଆମେ ଲାଇଟ୍ ଗୋଲ୍ଡେନ୍ କଲର୍ ହେଲା ପର୍ଯ୍ୟନ୍ତ ଆକୁ ଆମେ ଭାଜି ନେବା। ଏବେ ଦେଖନ୍ତୁ ପିଆଜର କଲର୍ଟା ବହୁତ ବଢ଼ିଆ ଭାବରେ ଚେଞ୍ଜ ହେଇ ଆସିଲାଣି। ଏବେ ଆମେ ଏଥିରେ କୁଟିକି ରଖିଥିବା ଅଦା, ରସୁଣ, କଞ୍ଚା ଲଙ୍କାକୁ ଆମେ ଆଡ଼୍ କରିବା। ଆଉ ଏଠି ଦେଖନ୍ତୁ ମୁଁ ନେଇଛି ଗୋଟେ ଛୋଟ ସାଇଜ୍ର ଟମାଟୋ, ଆକୁ ମଧ୍ୟ ଛୋଟ ଛୋଟ ପିସ୍ରେ ମୁଁ କାଟି ନେଇଛି। ଏବେ କ'ଣ କରିବା ନା ଆକୁ ଆମେ ଗ୍ୟାସ୍କୁ ମିଡ଼ିୟମ୍ ଲୋ ଫ୍ଲେମ୍ରେ ରଖିକି ମିନିମମ୍ 1 ମିନିଟ୍ ଆକୁ ଆମେ ଭଲସେ ମିଶାଇ ନେବା, ମାନେ ଆକୁ ଆମେ ଭାଜି ନେବା। ଏବେ ଦେଖନ୍ତୁ 1 ମିନିଟ୍ ପରେ ଏବେ ଆମେ ଏଥିରେ ନେବା ନର୍ମାଲ୍ ଲଙ୍କା ପାଉଡ଼ର, ମାନେ ଗୋଟେ ଛୋଟ ଚାମଚ। ଆଉ ଏଠି ମୁଁ ନେଇଛି କାଶ୍ମୀରୀ ଲଙ୍କା ପାଉଡ଼ର ଗୋଟେ ଛୋଟ ଚାମଚ। ଆଉ ଏଠି ନେବା ଆମେ 1 ଚାମଚ ହଳଦୀ ପାଉଡ଼ର। ଆପଣ ଚାହିଁଲେ ରାଗ ଆପଣଙ୍କ ହିସାବରେ କମ୍ ବେଶୀ କରିପାରିବେ। ଏବେ ଆମେ ଏଥିରେ ଅଳ୍ପ ଟିକେ ପାଣି ଦେଇଦେବା, କାହିଁକିନା ଏ ଯେହେତୁ ଗୁଣ୍ଡ ମସଲା, ଆଉ ପାଣି ନଦେଲେ ସେ ସାଙ୍ଗେ ସାଙ୍ଗେ ଆମର ତଳେ ଲାଗିଯିବ। ଏବେ ଆକୁ ପାଣି ଦେଇ ସାରିଲା ପରେ କ'ଣ କରିବା ନା ଲୋ ଫ୍ଲେମ୍ରେ କରିଦେବା। ଗ୍ୟାସ୍କୁ ଲୋ ଫ୍ଲେମ୍ କରିକି ଆକୁ ଆମେ 1 ମିନିଟ୍ କଷି ନେବା। 1 ମିନିଟ୍ ପରେ ଏଥିରେ ଆମେ ଦେବା 1 କପ୍ ପାଣି। 1 କପ୍ ପାଣି ଦେଇକି ଆକୁ ଭଲକି ମିଶାଇ ଦେବା। ଭଲକି ମିଶାଇ କ'ଣ କରିବେ ନା ମିଡ଼ିୟମ୍ ଲୋ ଫ୍ଲେମ୍ରେ କ'ଣ କରିବେ ଗ୍ୟାସ୍କୁ ରଖିକି ମାନେ କଭର୍ କରିନେବା ମିନିମମ୍ 5 ମିନିଟ୍। 5 ମିନିଟ୍ ପରେ ଦେଖନ୍ତୁ ମସଲାଟା ଆମର ବଢ଼ିଆ ସେ ସିଝି ଯାଇଛି। ଏବେ ଆମେ ଏଥିରେ ଦେବା ମୁଗ, ମାନେ ମୁଗକୁ ମୁଁ 4ରୁ 5 ଥର ଭଲସେ ଧୋଇ ନେଇଛି। ଏବେ ଆମେ ଏଥିରେ ଆଡ଼୍ କଲେ ଯେଉଁ ଭିଜେଇକି ରଖିଥିଲେ। ଏବେ ଆମେ ନେବା ଏଠି ପୋଇ ଶାଗ। ଏଠି ମୁଁ ପୋଇ ଶାଗ ନେଇଛି, ଆପଣଙ୍କ ହିସାବରେ ଆପଣ ଦେଖିକି ସେଇ ଅନୁସାରେ ପୋଇ ଶାଗ ନେବେ। ଏବେ ଦେଖନ୍ତୁ ପୋଇ ଶାଗ ମୁଁ ଛୋଟ ଛୋଟ ପିସ୍ରେ କାଟି ନେଇଛି, ଭଲକି ଧୋଇ ନେଇଛି, କାହିଁକିନା ପୋଇ ଶାଗରେ ପ୍ରାୟ ବାଲି ଥାଏ। ଭଲକି ଧୋଇକି ମୁଁ ଆକୁ ଛୋଟ ଛୋଟ ପିସ୍ରେ କାଟି ନେଇଛି। ଏବେ ଏଥିରେ ଆମେ ଆଡ଼୍ କରିକି ଆକୁ କ'ଣ କରିବା ନା ଭଲକି ଆମେ ମିଶାଇ ନେବା ମିନିମମ୍ 5 ମିନିଟ୍। ଆକୁ ଆମେ ଏପଟ ସେପଟ କରିବା ଲୋ ଫ୍ଲେମ୍ରେ ଗ୍ୟାସ୍କୁ ଏ ସମୟରେ ରଖିଥିବେ। ଆପଣ ଯଦି ଏଇ ପ୍ରୋସେସ୍ରେ ପୋଇ ଶାଗ ମୁଗକୁ ବନାଉଛନ୍ତି ଦେଖିବେ ବହୁତ ଟେଷ୍ଟି ଲାଗିବ। ଥରେ ଆପଣ ଆକୁ ଟ୍ରାଏ କରିକୁ ନିଶ୍ଚିତ ଭାବରେ ଦେଖନ୍ତୁ। ଆଉ ଥରେ ଖାଇଲେ ନା ବାରମ୍ବାର ଖାଇବାକୁ ହିଁ ଇଚ୍ଛା କରିବେ। ଏବେ ଦେଖନ୍ତୁ 5 ମିନିଟ୍ କଷି ସାରିଲା ପରେ ଆମେ କ'ଣ କରିବା ନା ଏଥିରେ ନେବା ପାଣି। ପାଣି ମୁଗ ଡାଲିରେ ଟିକେ ଅଧିକ ଦରକାର, କାହିଁକିନା ମୁଗ ଡାଲିଟା ପାଣି ଅଧିକ ଟାଣିଥାଏ। ଏବେ କ'ଣ କରିବା ଆକୁ ଭଲକି ଆମେ ଗୋଳେଇ ନେବା। ଆଉ ଏବେ ଆମେ ନେବା ଏଥିରେ ସ୍ୱାଦ ଅନୁସାରେ ଲୁଣ। ଏଠି ମୁଁ 1 ଚାମଚ ଲୁଣ ଆଡ଼୍ କରିଛି, ଆପଣ ଦେଖିକି ସେଇ ଅନୁସାରେ ଲୁଣ ଆଡ଼୍ କରିବେ। ଏବେ ଆକୁ ଆମେ ଗୋଳେଇକି ଆକୁ ଆମେ ଲୋ ଫ୍ଲେମ୍ରେ ଛାଡ଼ିଦେବା ସିଝିବା ପାଇଁ। ଏବେ କ'ଣ କରିବା ନା ଆର ଗୋଟେ ମସଲା ପ୍ରସ୍ତୁତ କରିବା, ଯେଉଁ ମସଲାଟା ଦେଲେ ଆର ଟେଷ୍ଟଟା ଆହୁରି ବଢ଼ିଯିବ। ସେଥିପାଇଁ ଆମେ ନେବା ଗୋଟେ ତଡ଼କା ପ୍ୟାନ୍। ଏଥିରେ ନେବା ଆମେ 1 ଚାମଚ ସୋରିଷ, 1 ଚାମଚ ଜିରା। ଆଉ ଏଠି ଦେଖନ୍ତୁ ମୁଁ ନେଇଛି ଫାଳ ଧନିଆ 1 ଚାମଚ।
ଆକୁ ଆମେ କ'ଣ କରିବା ନା ଲୋ ଫ୍ଲେମ୍ ରଖିକି ଭାଜି ନେବା, ଯେମିତି ସୋରିଷଟା ଆପଣଙ୍କର ଫୁଟିଯିବ। ଯେମିତି ଆପଣଙ୍କର ତେଲରେ ପକେଇଲେ ସୋରିଷଟା ଫୁଟେ, ସେମିତି ଭାଜିଲେ ସୋରିଷଟା ଯେମିତି ଫୁଟିବ। ଫୁଟି ସାରିଲା ପରେ ଆକୁ କ'ଣ କରିବା ନା ଗୋଟେ ପ୍ଲେଟ୍କୁ କାଢ଼ି ନେବା, ଆକୁ ଥଣ୍ଡା ହେବାକୁ ଦେବା। ଏ ଥଣ୍ଡା ହେଇଗଲା ପରେ ଏବେ କ'ଣ କରିବା ନା ଆକୁ ଆମେ ଗ୍ରାଇଣ୍ଡିଙ୍ଗ କରିନେବା। ଆଉ ଆକୁ ଆପଣ ପୁରା ସ୍ମୁଥ୍ ତାର ଗୋଟେ ଗ୍ରାଇଣ୍ଡିଙ୍ଗ ବନେଇଦେବେ, ପୁରା ଫାଇନ୍ ପାଉଡ଼ର। ଦେଖନ୍ତୁ ଏଇ ଟାଇପ୍ର। ଏବେ କ'ଣ କରିବା ନା ଏଇ ସମୟରେ କ'ଣ କରିବା ନା ଯେଉଁ ଆମେ ଗ୍ରାଇଣ୍ଡିଙ୍ଗ କରିଥିଲେ ତାକୁ ଆମେ ଆଡ଼୍ କରିବା। ଯେତେବେଳେ ଆପଣଙ୍କର ମୁଗ ଡାଲି ମାନେ ବାରଣା ସିଝିଯିବ ସେଇ ସମୟରେ ଆଡ଼୍ କରିବେ। ଏଥିରେ ନେବା 1 ଚାମଚ କଞ୍ଚା ସୋରିଷ ତେଲ, ଆକୁ ଦେବେ। ଆର କମ୍ବିନେସନ୍ ବହୁତ ବଢ଼ିଆ, ଟେଷ୍ଟ ବହୁତ ବଢ଼ିଆ ଆସିବ। ପୋଇ ଶାଗ ମୁଗରେ ଆକୁ ଯଦି ଆପଣ ଦେଉଛନ୍ତି ଆକୁ ଜମା ବି ଆପଣ ସ୍କିପ୍ କରିବେନି। ଏବେ କ'ଣ କରିବା ନା ଗୋଳେଇ ନେବା। ଗୋଳେଇ ସାରିଲା ପରେ ଆକୁ ଆମେ ଘୋଡ଼େଇ ନେବା ମିନିମମ୍ 1 ମିନିଟ୍। 1 ମିନିଟ୍ ପରେ ଦେଖନ୍ତୁ ଆମର ରେଡ଼ି ହେଇଗଲା ମୁଗ ଆଉ ପୋଇ ଶାଗର ସ୍ୱାଦିଷ୍ଟ ରେସିପି। ଆକୁ ଆପଣ ଥରେ ବନେଇକି ଏଇ ପ୍ରୋସେସ୍ରେ ନିଶ୍ଚିନ୍ତ ଖାଆନ୍ତୁ। କେମିତି ଲାଗୁଛି ମୋତେ କମେଣ୍ଟ କରିକି ଜଣାନ୍ତୁ। ଫ୍ୟାମିଲି ଫ୍ରେଣ୍ଡ ସମସ୍ତଙ୍କ ସହିତ ନିଶ୍ଚିନ୍ତ ଭାବରେ ସେୟାର କରନ୍ତୁ। ଦେଖନ୍ତୁ ମୁଗ ଡାଲଟା ବି ଆମର ବଢ଼ିଆ ସେ ସିଝି ଯାଇଛି। ଏବେ ଆମେ ଏଇ ସମୟରେ ଗ୍ୟାସ୍କୁ ଅଫ୍ କରିନେବା। ଆଉ ଆକୁ କ'ଣ କରିବା ନା ତଳକୁ କାଢ଼ି ନେବା। ବେଶୀ ସମୟ ଗ୍ୟାସ୍ ଉପରେ ରଖିବେନି, କାହିଁକିନା ମୁଗ ଡାଲଟା ପାଣି ଭିଡ଼ି ନେଇଯିବ ଆଉ ପୁରା ଶୁଖିଲା ହେଇଯିବ, ଖାଇବାକୁ ଭଲ ଲାଗିବନି। ଏଇ ଟାଇପ୍ର ଝୁକଝୁକିଆ ଟାଇପ୍ର ରହିଲେ ଆପଣଙ୍କୁ ମାନେ ପୋଇ ଶାଗ ମୁଗଟା ଖାଇବାକୁ ଟେଷ୍ଟ ଲାଗିବ। ଆଉ ଦେଖିବେ ପୋଇ ଶାଗ ଜମା ବି ଲାଳୁଆ ଲାଗିବନି ଆପଣ ଯଦି ଏଇ ଟାଇପ୍ର ବନାଉଛନ୍ତି। ଏବେ କ'ଣ କରିବା ନା ଆକୁ ଆପଣ ପ୍ଲେଟ୍କୁ କାଢ଼ି ନେବେ। ଆଉ ଆକୁ ଆପଣ ଗରମ ଗରମ ଭାତ ସହିତ ଖାଆନ୍ତୁ, ରୁଟି ସହିତ ଖାଆନ୍ତୁ, ଇଏ ବହୁତ ଟେଷ୍ଟି ଲାଗିବ। ରହୁଛି, ନମସ୍କାର। ପୁଣି ଦେଖିବା ଆଉ ଗୋଟେ ନୂଆ ଭିଡ଼ିଓରେ। ଯଦି ଆମ ଚ୍ୟାନେଲକୁ ଲାଇକ୍ ସେୟାର ସବସ୍କ୍ରାଇବ୍ ନ କରିଛନ୍ତି ତେବେ ମୋ ତରଫରୁ ଆପଣମାନଙ୍କ ଅନୁରୋଧ ରହିଲା ନିଶ୍ଚିନ୍ତ ଭାବରେ କରିନିଅନ୍ତୁ।